हेलो गाइस ଆପଣ ଶୁଣନ୍ତୁ ଆଜି ମୁଁ ବାହାରି ଯାଇଥିଲି କ'ଣ ଗୋଟେ ଖାଇବାକୁ ଆଜି ଭୋକ ଜୋର ଲାଗିଲା ତ ଭାଇର ମୋର ବାହାରି ଗଲୁ ଆଉ ଦୁଇଟା ସାଙ୍ଗ ଆଗରେ ଯାଉଛନ୍ତି ତ କୋଉଠି ଯାଉଛି ସେଇଟା ଏବେ ମୁଁ କହିବିନି ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି ଜାଗାଟା କାହିଁକିନା ସେଇଟା ସସ୍ପେନ୍ସ ଅଛି ତ ଏବେ ଆମେ ଯାଉଛୁ ଏବେ ଆମେ ଆଇ ଲଭ୍ କଟକ ପାଖରେ ଅଛୁ ଏବେ ଦେଖିପାରୁଥିବେ ଆଉ ଏବେ ଆମେ ଯାଇକି ଏ ହେଲା ମୋ ସାଙ୍ଗ ଦିଟା ଦେଖିପାରୁଥିବେ ଆଉ ଆମେ ଏବେ ଯାଉଛୁ ସେଇଠୁ ସେ ଜାଗାଟା ଏବେ କହିବୁନି ଆମେ କାଲି ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ତାପରେ ଜାଣିପାରିବେ ତ ଏବେ ଯିବା ଚାଲ ये बड़ी अच्छी बात है। ଆଉ କ'ଣ ତମେ କ'ଣ କହିବ ଟିକେ टेस्ट पूरा यूनिक थिला बढ़िया लगुला आपण आसी ट्राई करंतु जन ट्राई करबे चलो खाई आइ चलो देखा देखा आगे अपनी औकात पे